भगवते वासुदेवाय ओम नमो भगवते गुरुदेवाय ओम नमो भगवते शिशुअनंताय शुक्लांबरधरं विष्णु शशिवर्णं चतुर्भुजं प्रसन्नं वदनं ध्यायेत् सर्वविघ्नोप्रशान्ते व्यासाय विष्णुरूपाय व्यासरूपाय विष्णवे नमो वै ब्रह्मविदये वसिष्ठाय नमो नमः तव प्रसादात् पापं मे दामोदर विनाश्यतु नित्यनैमित्तिके कृष्ण कार्तिके पापनाशने नमः कमलाकांताय नमस्ते जलसाईने नमस्तु सुरुषिकेश गृहनाघ्यं नमस्तु ते जय राय दामोदर कार्तिके अधीश्वर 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 हे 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 दामोदर ये परि से परिपरि कर हे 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 दामोदर ये परि से परि परि कर हे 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 दामोदर ये परि से परि परि कर हे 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 दामोदर ये परि से परि परि कर जय राय दामोदर कार्तिके अधीश्वर जय राय दामोदर कार्तिके अधीश्वर धवलेश्वर सुंदर कार्तिके अधीश्वर धवलेश्वर सुंदर कार्तिके अधीश्वर जगन्नाथ सुंदर कार्तिके अधीश्वर जगन्नाथ सुंदर कार्तिके अधीश्वर बलदेव सुंदर कार्तिके अधीश्वर बलदेव सुंदर कार्तिके अधीश्वर सुभद्राई सुंदर कार्तिके अधीश्वर सुभद्राई सुंदर कार्तिके अधीश्वर सुदर्शन सुंदर कार्तिके अधीश्वर सुदर्शन सुंदर कार्तिके अधीश्वर शिशु अनंत सुंदर कार्तिके अधीश्वर शिशु अनंत सुंदर कार्तिके अधीश्वर जय राय दामोदर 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 कार्तिके अधीश्वर कार्तिक मासर आजर से पवित्र सकाल को ए सेवक आपण मानू स्वागत एवं मोर गुरुजन मान प्रणाम नवेदन करुच्ची मोर गुरुदेव विश्व प्रेमी बलिया को प्रणाम नवेदन करुच्ची समस्त सद्गुरुदेव को प्रणाम नवेदन करुच्ची कार्तिक मासर ये पवित्र सकाल ये पवित्र सकाल रे समस्ते आपण माने सकाल सकाल उठी निजर नित्यकर्म सारी स्नान आदि सबकि सारापर आपण भगवत चर्चापाई भगवत कथामृत श्रवणपाई कार्तिक महात्म्यर कथामृत श्रवणपाई आपण आज टीवी आगे बसी आउ गोपाल आपण मानी किसी कथा कह कि कथा आम गत काली गोटे कथा को आम श्रवण करुले जड़े राक्षस जहाँकर नाम हूँ जलंधर जहाँ पाखे अनेक सामर्थ्य अच्छी जेहेतु से सामर्थ्य को से खराप कार्य लगोच निजे समुद्र माने निजे सिंधु जलंधर को पुत्र भाव ग्रहण कर गोटे पटे सिंधुंकर कन्या हूँ लक्ष्मी आउ गोटे पटे हूँ
ସେହି ସିନ୍ଧୁଙ୍କର କନ୍ୟା ହଉ ମାନେ ପୁତ୍ର ହେଉଛନ୍ତି ଜଳନ୍ଧର। ଜଣେ ନାରାୟଣଙ୍କର ଅତି ପ୍ରିୟା ନିଜର ପତ୍ନୀ ଭାବରେ ପାଦଦେଶରେ ସବୁବେଳେ ଅଛନ୍ତି, ଆପଣ ଦେଖିପାରୁଥିବେ। ଆଉ ଜଣେ ମଧ୍ୟ ସିଏ ମଧ୍ୟ ନିଜର ଶକ୍ତି ସାମର୍ଥ୍ୟ ବଳରେ ଭଗବାନ ବିଷ୍ଣୁଙ୍କୁ ଅଷ୍ଟନିଧି ସହିତ ଲକ୍ଷ୍ମୀଙ୍କୁ ଆଣିକି ତାଙ୍କ ଗୃହରେ ରଖିଦେଇଛନ୍ତି ଜଳନ୍ଧର। ଏଠି ଶଳା ଭିଣେଇ, ଶଳା ହେଉଛନ୍ତି ଏଠି କିଏ ଜଳନ୍ଧର, ଭିଣେଇ ହେଉଛନ୍ତି ଭଗବାନ ନିଜେ। ଇଏ ଦୁଇ ଜଣ ଗୋଟିଏ ଜାଗାରେ ରହିବା ପରେ ଦେବତାମାନଙ୍କର ଅଧିକାର ଆଜି ଦେବତାମାନେ ପାଇଯାଇଛନ୍ତି, ହେଲେ ଦେବତାମାନେ ସନ୍ତୁଷ୍ଟ ନୁହନ୍ତି। ଦେବତାମାନେ ଏଇଥିପାଇଁ ସନ୍ତୁଷ୍ଟ ନୁହନ୍ତି ଯେ ଆମେ ଆମ ପ୍ରଭୁଙ୍କୁ ପାଇବୁ, ଆମ ପ୍ରଭୁଙ୍କ ସହିତ ଆମେ ଆମର ଭାବ ବିନୋଦନ କରିବୁ। ଆଉ ଭାବ ଏକ ସ୍ୱତନ୍ତ୍ର, ଭାବ ପ୍ରତିଟି ଜୀବନ ପାଇଁ ହେଉଛି ସ୍ୱତନ୍ତ୍ର। ଯେଉଁ ଭାବକୁ ଆଧାର କରିଲେ ଆପଣଙ୍କ ଜୀବନ ହସି ଉଠିବ। ମାୟା ଗୀତାରେ ଲେଖିଛନ୍ତି, ଭାବରେ ତୁ ତାକୁ ପାଇବୁ ଜ୍ଞାନେ ହୋଇବୁ ବଣା, ଭାବରେ ତୁ ତାକୁ ପାଇବୁ ଜ୍ଞାନେ ହୋଇବୁ ବଣା, ଭାବଟି ସମୁଦ୍ର ଅଟଇ ଜ୍ଞାନ ନଦୀଟି ଜଣା, ଭାବଟି ସମୁଦ୍ର ଅଟଇ ଜ୍ଞାନ ନଦୀଟି ଜଣା। ଭାବ ହେଉଛି କ'ଣ ନା ସମୁଦ୍ର, କୁହନ୍ତି କ'ଣ ନା ଭାବ ସମୁଦ୍ରରେ ସିଏ ବୁଡ଼ିଛି। ଇଏ ଭାବ ସମୁଦ୍ରରେ ଯେଉଁମାନେ ବୁଡ଼ିବେ ନା, ଏ ଭାବ ସମୁଦ୍ରରେ ବୁଡ଼ୁଥିବା ମଣିଷ ହିଁ ବୁଝିପାରିବ, ଦେବତା ହେଲେ ବୁଝିପାରିବ। ତୁମେ ଯେଉଁ ସ୍ତରରେ ଥାଅ ତୁମ ଭିତରେ ଭାବ ଥିବା ଦରକାର, ଆଉ ଯେଉଁଠି ଭାବ ନାହିଁ ସେଠି ସେମାନେ ଭଗବାନଙ୍କୁ କ'ଣ ନିଜ ପିତାମାତାଙ୍କୁ ମଧ୍ୟ ଉପଲବ୍ଧି କରିପାରନ୍ତି ନାହିଁ, ନିଜ ପିତାମାତାଙ୍କର ସେବା କରିପାରନ୍ତି ନାହିଁ, ଏବଂ ପିତାମାତାମାନେ ମଧ୍ୟ ନିଜ ପୁତ୍ରକୁ ଭଲ ଭାବରେ ସଂସ୍କାର ମଧ୍ୟ ଦେଇପାରନ୍ତି ନାହିଁ। ଆଉ ସେଇ ସଂସ୍କାର ପାଇବା ପାଇଁ ଦେଖନ୍ତୁ ଏଠି ଗୁରୁଙ୍କର ଆବଶ୍ୟକତା ରହିଛି। ଯେହେତୁ ଜଳନ୍ଧର ଜଣେ ଉତ୍ତମ ଗୁରୁଙ୍କୁ ବାଛି ନାହିଁ, ଏବଂ ଯେଉଁ ଶୁକ୍ରାଚାର୍ଯ୍ୟଙ୍କୁ ସେ ବାଛିଛନ୍ତି ତାଙ୍କୁ ଗୁରୁ ନୁହଁ ତାଙ୍କୁ ମନ୍ତ୍ରୀ ଭାବରେ ରଖିଛନ୍ତି। ସେଇଥିପାଇଁ ତ କୁହାଯାଇଛି, ସେଇ ବାୟା ଗୀତାରେ କୁହାଯାଇଛି, ଓଡ଼ିଶାର ମହାପୁରୁଷମାନେ କହିଛନ୍ତି, ଓଡ଼ିଶାର କଥାକୁ ଆଗେ ଆମେ ପ୍ରାଧାନ୍ୟ ଦେବା। କ'ଣ କହିଲେ, ଗୁରୁ ନାନା ରଙ୍ଗେ କରନ୍ତି ଖେଳ ବିଶ୍ୱ ସଂସାରେ, ସ୍ଥାବର ଜଙ୍ଗମ ପତଙ୍ଗ କୀଟ ନାନା ପ୍ରକାରେ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ। ଏଠି ଗୁରୁ ନାନା ରଙ୍ଗରେ ଲୀଳା କରୁଛନ୍ତି, ସିଏ କିଏ ନା ବସୁଦେବ ସୁତଂ ଦେବଂ କଂସ ଚାଣୁର ମର୍ଦ୍ଦନମ୍ ଦେବକୀ ପରମାନନ୍ଦମ୍ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁ। ଏଠି ଏ ସଂସାର ଭିତରେ ଗୋଟେ ପଟେ ରାକ୍ଷସ ଅଛନ୍ତି, ଗୋଟେ ପଟେ ଦେବତା ଅଛନ୍ତି। ଆମ ଜୀବନ ଭିତରେ ମଧ୍ୟ ରାକ୍ଷସ ଅଛନ୍ତି, ଦେବତାମାନେ ମଧ୍ୟ ଅଛନ୍ତି। ଯତ୍ର ଯୋଗେଶ୍ୱର କୃଷ୍ଣ ତତ୍ର ପାର୍ଥ ଧନୁର୍ଦ୍ଧର। ଏଠି କାର୍ତ୍ତିକ ମାସରେ ଯତ୍ର ଯୋଗେଶ୍ୱର, ଯୋଗେଶ୍ୱର କହିଲେ କିଏ ନା ଶିବ। ପୁଣି ଆଉ ଜଣେ ଆସିଲେ କିଏ, ଯତ୍ର ଯୋଗେଶ୍ୱର, ପୁଣି ଆସିଲେ କୃଷ୍ଣ। ସେ କୃଷ୍ଣ କିଏ, ଜୟ ରାଇ ଦାମୋଦର କାର୍ତ୍ତିକ ଅଧୀଶ୍ୱର। କାର୍ତ୍ତିକଙ୍କର ଅଧୀଶ୍ୱର କିଏ, ଯଦି କାର୍ତ୍ତିକ ହେଲେ ପୁତ୍ର ତାଙ୍କ ପିତା କିଏ ନା ଶିବ। କାର୍ତ୍ତିକଙ୍କର ଅଧୀଶ୍ୱର କିଏ ହେଉଛନ୍ତି ନା ଶିବ ହେଉଛନ୍ତି ତାଙ୍କର ଅଧୀଶ୍ୱର। ରାଇ ଦାମୋଦର କିଏ, ରାଇ ଦାମୋଦର, ରାଇ ମାନେ ସେଇ ରା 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 କହିକି ସେ ରାଧାଙ୍କର ଭାବ ଇଏ। ସେଠି କିଏ ଆସିଲେ ନା କୃଷ୍ଣ ଆସିଲେ।
ଏଠି ସବୁବେଳେ ଭକ୍ତ ସହିତ ଭଗବାନ ଅଛନ୍ତି, ପିତା ସହିତ ପୁତ୍ର ଅଛନ୍ତି, ଗୁରୁ ସହିତ ଶିଷ୍ୟ ମଧ୍ୟ ଅଛନ୍ତି। ସେଇଥିପାଇଁ କହୁଛନ୍ତି ଗୋଟିଏ କଥା, ଏଠି ଆଜି ସେଇ ଜଳନ୍ଧର ସମସ୍ତଙ୍କୁ ଅକ୍ତିଆର କରିବା ପରେ ତାଙ୍କ କାନରେ ଯେତେବେଳେ ପହଞ୍ଚିଗଲା, ଯେତେ ଯେତେ ତୁ ମାନେ ଅପ୍ସରୀ ଠାରୁ ଆରମ୍ଭ କରି ଯାହା ରଖିଥାନା କାହିଁକି, ସବୁଠାରୁ ସୁନ୍ଦରୀ, ଇଏ ଲକ୍ଷେ ଗୁଣର ସମ୍ପନ୍ନ ଲକ୍ଷେ ସୁନ୍ଦରୀ ଠାରୁ ମାନେ ନାରୀଙ୍କୁ ମିଶେଇ ଦେଲେ ଯେତିକି ସୁନ୍ଦର ନ ହେବେ, ତାଙ୍କଠାରୁ ମଧ୍ୟ ସୁନ୍ଦର ହେଉଛନ୍ତି ପାର୍ବତୀ। ଭାଗବତ ଗୋଟେ କଥା କୁହନ୍ତି, ପଥ ଧରିଥିଲେ ହୋଇଥାନ୍ତି ମୁଁ ଦେବତା, ମତି ଭ୍ରମ କଲା ମୋର ଇନ୍ଦ୍ରିୟ ଲାଳସା। ଇଏ ମତି ଭ୍ରମ କଲା କିଏ ନା ଇନ୍ଦ୍ରିୟ ଲାଳସା, ଜୀବନ ଭାଗବତରେ କହୁଛନ୍ତି କ'ଣ ନା ମତି ଭ୍ରମ କରୁଛନ୍ତି। କେଉଁ ଭାଗବତ ନା, ଇଏ ଜୀବନର ଏକ ଭାଗବତ, ଆମ ଜୀବନ ପାଇଁ, ଆମ ପ୍ରତିଟି ଜୀବନ ପାଇଁ ଭାଗବତରେ କହୁଛନ୍ତି। ଜଳନ୍ଧରଙ୍କ ଭିତରେ, ଜଳନ୍ଧରଙ୍କ ମନରେ ତାହା ପଶିଗଲା, ଯେତେବେଳେ ପଶିଗଲା ସିଏ କ'ଣ କରୁଛନ୍ତି, ସିଏ କହୁଛନ୍ତି ନା ତାହେଲେ ମୁଁ ତାଙ୍କୁ ଆଣିବା ପାଇଁ ଯିବି। ଆଉ ରାହୁଙ୍କୁ ପଠେଇଲେ, କହିଲେ ତମେ ଯାଇକି କୁହ। ଆଉ ରାହୁ ତାଙ୍କର ଯାଇକି ପହଞ୍ଚିଲେ, କୈଳାସରେ ରାହୁ ଯାଇକି ପହଞ୍ଚିଗଲେ। ସେ କ'ଣ କେମିତି ପହଞ୍ଚିଲେ ଆମେ କାର୍ତ୍ତିକ ମହାତ୍ମ ସାଥିରେ ଆମେ ପଢ଼ିଦେବା। ଦୈତ୍ୟ ଜାଣିବ ବୋଲି ଡରେ ତୁରିତ ଗଲେ ଜେଜାପୁରେ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ଦାନବପୁରେ ବିଜେ ହରି ନ ଜାଣେ ଲକ୍ଷ୍ମୀ ଆଦି କରି, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ବଜାଇ କଲେ ମହାଗୋଳ ତାଳ ଡମ୍ବୁରୁ କୁତୁହଳ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଇଏ ଯାଇକି ରାହୁ ଯାଇକି ପହଞ୍ଚି ଯାଇଛନ୍ତି, ଶିବ ଧ୍ୟାନସ୍ଥ ଅଛନ୍ତି, ଭଗବାନ ଶିବ ଧ୍ୟାନସ୍ଥନ୍ତି, ତାଙ୍କ ଧ୍ୟାନସ୍ଥ ତାଙ୍କୁ ଉଠେଇ ଦେଇକି କହୁଛନ୍ତି ଶିବ ହଠାତ୍ ଯୋଗେଶ୍ୱର ଯୋଗ ଧ୍ୟାନ ଥିଲେ ଉଠି ଗଲେ କିଏ ରେ। ରାହୁ କହୁଛନ୍ତି ମୋତେ ଆପଣ ଡରେଇଲେ କ'ଣ ହବ, ମୁଁ କ'ଣ ଅପରାଧ କଲି, ମୁଁ ହେଉଛି ଦୂତ, ଦୂତ ହେଉଛନ୍ତି ଭଗବାନ ସମାନ, ଆପଣ ମୋତେ ଯଦି ମୋ ଉପରେ କ୍ରୋଧାନ୍ୱିତ କରିକି ମୋ ଉପରେ ଆଗ ସୁଝିଲେ କ'ଣ ହବ, ମୋତେ ବା ଜଳନ୍ଧର ପଠେଇଛନ୍ତି। କାହିଁକି ପଠେଇଛନ୍ତି ନା, ତାଙ୍କର ଚିନ୍ତାଧାରା ଭିତରେ ପାର୍ବତୀ ଆସିଛନ୍ତି, କହିଲେ କ'ଣ ପାଇଁ ନା ଲକ୍ଷ୍ମୀ ନାରାୟଣ ଯାଇକି ରହିଲେଣି, ସେ ପୁଣି କହୁଛନ୍ତି ପାର୍ବତୀଙ୍କୁ ସବୁ ଯେତେ ସୁନ୍ଦର ହେଲେ କ'ଣ ହବ, ଧନ ସମ୍ପତ୍ତି ଠାରୁ ଆରମ୍ଭ କରି ଯେତେ ଅପ୍ସରୀମାନେ ରହିକି ସୁନ୍ଦର ଦେଖାହେଲେ କ'ଣ ହବ, ପାର୍ବତୀ ନ ରହିଲେ ତାହେଲେ ସିଏ ମଧ୍ୟ ସେ ପୁରା ସୁନ୍ଦର ଦେଖାହେଉନି। କ୍ରୋଧାନ୍ୱିତ ହେଇଗଲେ ଶିବ, ପୁଣି ରାହୁ କହୁଛନ୍ତି କହିଲେ ମୋର ଭୁଲ କ'ଣ ହେଲା, ମୋତେ ତ ଯାହା ପଠେଇଛନ୍ତି ମୁଁ ଜଣେ ଦୂତ, ମୋତେ କହିଲେ କ'ଣ ହବ, କହିଲେ ତୁମେ ଯାଅ ମୁଁ ଦେଖୁଛି କ'ଣ ହବ। କ'ଣ କଲେ, ଏହାଙ୍କ ତୁଲେ ରୁଦ୍ରଗଣ ଚଉଦ କୋଟି ପରିମାଣ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ରୁଦ୍ର ଆଜ୍ଞାରେ ଥାତ ଘେନି କାର୍ତ୍ତିକ ବିନାୟକ ବେନି, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ଜୟନ୍ତ ଜୟନ୍ତ ବେନି ପିଶାଚ ବଳ ଖର୍ବତିନୀ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ଭୂତ ବେତାଳ ବୀରଚଣ୍ଡ ଉଷ୍ମାଣ୍ଡ କେର ଲୌହ ଦଣ୍ଡ, ଗୋବିନ୍ଦ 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 ପଦୁ ଗଳୁଛି ରାଧେ ମକରନ୍ଦ, ଷୋଳ ଶକତି ଚକ୍ର ଭାଲ ଘେନି ଧାଇଁଲେ ପଲ ପଲ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ,
ରୁଦ୍ରଙ୍କ ଆଜ୍ଞାରେ ସବୁ ଦେବତା ମାନେ ମାନେ ଯେଉଁମାନେ ତାଙ୍କର ସବୁ ଥିଲେ କିଏ ନନ୍ଦୀ ଭୃକୁଟି ମହାକାଳ ଏଇ ଯେଉଁ ସବୁ ଏବଂ କାର୍ତ୍ତିକ ବିନାୟକ ଗଣେଶ ଇଏ ସମସ୍ତେ ପିଛା 14 କୋଟି ସମସ୍ତେ ଚାଲିଲେ ଯୁଦ୍ଧ କରିବା ପାଇଁ ବାହାରିଗଲେ ବାହାରିଲେ ଯୁଦ୍ଧ କରିବା ପାଇଁ ଯେତେବେଳେ ଯୁଦ୍ଧ କରିବା ପାଇଁ ବାହାରିଲେ ସେତେବେଳେ କ'ଣ ହେଇଛି ଏପଟେ କ'ଣ ହେଲା ନା ଜେସନେ ବନ୍ଧ କାଟିଦେଲେ ଲୋଟି ପଡ଼ନ୍ତି ପଦ୍ମ ଫୁଲେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଭୀମ କୌଦ୍ର ସେନ ବୀର ବଜ୍ର ସୁଦ୍ରଙ୍ଗ ତାଙ୍କ ସର ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଅସୁର ଥାଟେ ପରାଜୟ ଏ ମନ୍ତର ବି ଅତ ହୁଏ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ପୂର୍ବରୁ ଯେତିକି ଆପଣ ଦେଖିବେ ଯେତେ ଶାସ୍ତ୍ର ପଢ଼ିବେ ଖାଲି ଯୁଦ୍ଧ ଲାଗିଛନ୍ତି ଯୁଦ୍ଧର ଅଭାବ ନାହିଁ ଯୁଗେ ଯୁଗେ ଧରି ଯୁଦ୍ଧ ରହିଛି ଆମେ ଖାଲି ଭାବୁଛେ କଳିଯୁଗରୁ ଯୁଦ୍ଧ ରହିଛି ନା ଯୁଦ୍ଧ ରହିଛି କଳିଯୁଗରେ କେବଳ ନିୟମଟି ନାହିଁ କ'ଣ ନିୟମ ଯେଉଁ ନିୟମଟି ସେତେବେଳେ ଯୁଦ୍ଧ ସନ୍ଧ୍ୟା ହେବ ମାନେ ଯୁଦ୍ଧ ବନ୍ଦ ହେଉଥିଲା ତଥାପି ଦ୍ୱାପର ଯୁଗରେ ଗୋଟିଏ ନିୟମ ଉଲ୍ଲଂଘନ କରିଥିବାରୁ କେଉଁ ସମୟରେ ନା ଯେଉଁ ସମୟରେ ସପ୍ତରଥୀମାନେ ମିଶିକି ଅଭିମନ୍ୟୁକୁ ମାରିଲେ ସେତେବେଳେ ମଧ୍ୟ ନିୟମ ଭଙ୍ଗ ହେଇଥିଲା ନିୟମ ଭଙ୍ଗ ହେଲା ଯେହେତୁ ସେଇଠୁ ତାପରେ ତାପରେ ନିୟମ ଭଙ୍ଗ ଚାଲିଲା ଇଏ ଯୁଗେ ଯୁଗେ ଏମିତି ଅଛନ୍ତି କିଛି ଯେଉଁମାନେ ବାସ୍ତବ ସଂସାରର ନିୟମକୁ ଭଙ୍ଗ କରନ୍ତି ତେଣୁ ପ୍ରିୟ ସଜ୍ଜନ ଜୀବନରେ ଆମେ ସବୁକିଛି କରୁଛେ ଖାଉଛେ ପିଉଛେ ବୁଲୁଛେ ତା ଭିତରେ ଆମ ଜୀବନର ନୀତି ନିୟମକୁ ମାନିବା ଯଦି ନୀତି ନିୟମକୁ ଯଦି ଆମେ ଛାଡ଼ିଦେବା ତେବେ ଆମ ଜୀବନ ବିଶୃଙ୍ଖଳାମୟ ହୋଇଯିବ ଏ ସଂସାର ଭିତରେ ଆପଣମାନେ ଲକ୍ଷ୍ୟ କରନ୍ତୁ ଏ କାର୍ତ୍ତିକ ବ୍ରତ ଏବେ ବି ଯିଏ ଯେତେ କହୁଥିଲେ ହଁ କ'ଣ ମାନିବି ମୁଁ ପାଳନ କରିପାରିବିନି ଇଏ କରିପାରିବିନି ତା ଭିତରେ ମଧ୍ୟ ଅନେକ ଅଛନ୍ତି ଯେଉଁମାନେ କାର୍ତ୍ତିକ ବ୍ରତ ପାଳନ କରୁଛନ୍ତି ଅନେକ ଅଛନ୍ତି ଯେଉଁମାନେ ଜପ ଝୁଲା ଧରିକି ଭଗବାନଙ୍କର ନାମ କରୁଛନ୍ତି ଏବଂ ଅନେକ ମଧ୍ୟ ଅଛନ୍ତି ଯେଉଁମାନେ ଭଗବତ ପିପାସୁ ଭଗବତ କଥାମୃତ ମଧ୍ୟ ଶ୍ରବଣ କରୁଛନ୍ତି ତେଣୁ ପ୍ରିୟ ସଜ୍ଜନ ଯୁଗେ ଯୁଗେ ଧରି ସବୁବେଳେ ସବୁ ମଣିଷମାନେ ଅଛନ୍ତି କେତେବେଳେ କେଉଁଠୁ ବଢ଼ିଯାଆନ୍ତି କେତେବେଳେ କେଉଁଠୁ କମିଯାଆନ୍ତି କିନ୍ତୁ ସମାଜ ଭିତରେ ଅବତାରୀ ପୁରୁଷମାନେ ଆସିକି ସମାଜ ଭିତରେ ଯେଉଁ ନିକିତି ଅଛି ଏଇ ନିକିତି ଭିତରେ ସିଏ ଗୋଟେ ବାଲାନ୍ସ ମେଣ୍ଟେନ୍ କରନ୍ତି ନଚେତ୍ ସମାଜ ଆହୁରି ନହେଲେ ଭୁଷୁଡ଼ି ଯିବ ସେଥିପାଇଁ ଆଜି ଜଳନ୍ଧର କିନ୍ତୁ ତାଙ୍କ ମନ ଭିତରେ କୌଣସି ଭୟ ନାହିଁ କାହିଁକି ନା ଯିଏ ଆପଣମାନେ ଦେଖିଥିବେ ଯେଉଁମାନେ ଅହଙ୍କାରୀ ସେମାନେ ସିଏ କହିବେ କ'ଣ ନା ମୁଁ କାହାକୁ ମାନିବିନି ମୋତେ କିଏ ମାନନ୍ତୁ ବା ନ ମାନନ୍ତୁ ମୁଁ କାହାକୁ ମାନିବିନି ତେଣୁ ଏଠି ଗୋଟେ କଥା କହୁଛନ୍ତି ଏହି ପ୍ରକାରେ କଲେ କାର୍ଯ୍ୟ କାହାକୁ ପୂଜିବଲାଜ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଏ ତୁମ୍ଭ ଶତ୍ରୁ ଜଳନ୍ଧର ଜଣେ ମିଳିଲା ସୁରନର ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଜଗତନାଥ ଚକ୍ରପାଣି ତାହାଙ୍କୁ ନେଇ ରଣିଜିଣୀ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଯିଏ ଜଗତର ନାଥ ଜଗନ୍ନାଥ ଯିଏ ପ୍ରଭୁଙ୍କୁ ନେଇକି ନିଜ ଘରେ ବନ୍ଦୀ କରିକି ରଖିଛି ତାକୁ ବା କ'ଣ ଭରସା ଅଛି ସେଇଥିପାଇଁ ଆଜି ନିଜେ ନିଜେ ଶିବ ଆଜି ଜଳନ୍ଧରଙ୍କୁ ଦେଖୁଛନ୍ତି କ'ଣ କହୁଛନ୍ତି କାର୍ତ୍ତିକ ମହାତ୍ମ୍ୟରେ କହୁଛନ୍ତି କାର୍ତ୍ତିକ ମହାତ୍ମ୍ୟରେ ଆମେ କାର୍ତ୍ତିକ ମହାତ୍ମ୍ୟର କଥାକୁ ତ ପଢ଼ିବା ପାଇଁ ପଡ଼ିବ ନହେଲେ ନ ହୁଏ ପଢ଼ିବାକୁ ପଡ଼ିବ ଏ କଥା ଆମର ତାକୁ ଶ୍ରବଣ କରିବା ପାଇଁ ପଡ଼ିବ କ'ଣ କହୁଛନ୍ତି
ଶିବଙ୍କୁ ଦେଖି ଜଳନ୍ଧର ଭୟ କମ୍ପାଇ ଥର ହର ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ କାର୍ତ୍ତିକ ବ୍ରତି ଦେଖି ପାପ ଜେହ୍ନେ ହୁଅ ଇ ହୃଦ କମ୍ପ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଜେହ୍ନେ ଅସୁର ଭୟ କରି ପୁଣି କ୍ଷତ୍ରିୟ ଗୁଣ ଧରି ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ରଥ ଆରୋହୀ ଧାତିକାରେ ଧନୁ ନାରଚ ଧରି କରେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଏତେ ଏତେ ଯୁଦ୍ଧ କଲା ପରେ ମଧ୍ୟ ଶିବ ବି ଚିନ୍ତନ କରୁଛନ୍ତି କ'ଣ କରାହବ ଶିବ ଗୋଟେ ପଟେ ଆକ୍ରମଣ କଲାବେଳକୁ ଆଉ ଗୋଟେ ପଟେ କ'ଣ ହେଉଛି ନା ଇଏ ମଧ୍ୟ ଭୟ କରୁନାହାନ୍ତି ଇଏ କିଏ ନା ଜଳନ୍ଧର ମଧ୍ୟ ଭୟ କରୁନାହାନ୍ତି ଯେହେତୁ ତାଙ୍କ ହାତରେ ଅଛି ତ୍ରିଶୂଳ ଅଛି ସେ ତ୍ରିଶୂଳକୁ ନେଇ ଭୟ କରୁଛନ୍ତି ପ୍ରିୟ ସଜ୍ଜନ ଏଠି ଆମ ସଂସାର ଭିତରେ ଆମେ ଏମିତି ବେଳେବେଳେ କଳ୍ପନା କରିବସୁ ଯେଉଁ କଳ୍ପନା ବାହାରେ ମଧ୍ୟ ଆମ ଶାସ୍ତ୍ରର ଚିନ୍ତାଧାରା ରହିଥାଏ ଆମେ କାହିଁକି ନା ଇଏ ସବୁ ତତ୍ତ୍ୱଭିତ୍ତିକ କଥା ଇଏ ସବୁ ଆମ ଜୀବନ ଭିତରେ ଶିବ ସବୁବେଳେ ଚିନ୍ତନ କରୁଛନ୍ତି ଆମ ଜୀବନକୁ ପବିତ୍ରମୟ କରିବା ପାଇଁ ଭଗବତମୟ ପବିତ୍ର କରିବା ପାଇଁ ତେଣୁ ଆମ ଜୀବନକୁ ଯଦି ଆମେ ନ ସଜାଡ଼ିବା ଆମେ ସବୁ ଏଇ ଧନ ରତ୍ନ ଅହଙ୍କାର ଭିତରେ ବୁଡ଼ିଯାଇ ଆମେ ଆମ ଜୀବନକୁ ନଷ୍ଟ କରିଦେବା କର୍ମ ଜଞ୍ଜାଳ ଜାଲେ ପଡ଼ି ଆତ୍ମାର ଗତି ଯାଏ ହୁଏ ଯଦି ମୁଁ କର୍ମ ଜଞ୍ଜାଳ ଭିତରେ ପଡ଼ିଯାଇକି ମୁଁ ଆତ୍ମାର ଗତି ଯଦି ହୁଡ଼ିଯିବି ତାହେଲେ ଆତ୍ମାର ଗତି ଦେବ କିଏ ମୋତେ ହିଁ ନିଜକୁ କରିବା ପାଇଁ ପଡ଼ିବ ଯେତେବେଳେ ଜଳନ୍ଧର ନିଜର ଆତ୍ମର ଗତିକୁ ନିଜେ ହୁଡ଼ି ଯାଉଛନ୍ତି ନିଜେ ଭୁଲି ଯାଉଛନ୍ତି ସେତେବେଳେ କ'ଣ ହବ ନା ଭଗବାନ ନିଜେ ମଧ୍ୟ ତାଙ୍କ ପାଖରେ ଅଛନ୍ତି ଏହାର ଅର୍ଥ ନୁହେଁ ଯେ ଭଗବାନ ଯେହେତୁ ତାଙ୍କ ପାଖରେ ଅଛନ୍ତି ଭଗବାନ ହାରିଯାଇଛନ୍ତି ସେଇଆ ନୁହଁ ଯେତେବେଳେ ଆପଣମାନେ ଦେଖିବେ ଗୋଟିଏ ଗାଡ଼ି ହଉ କିମ୍ବା ଗୋଟିଏ ପକ୍ଷୀ ହଉ ଉଡ଼ିବା ସମୟରେ ଆଗେ ପଛକୁ କିଛି ବାଧା ଦେଇକି ଆଗେ ଉଡ଼ିବ ଗୋଟେ ଲମ୍ଫ ପ୍ରଦାନ କରି ଆଗେ ଦୌଡ଼ିଦେଲେ ତାପରେ ଲମ୍ଫ ପ୍ରଦାନ କରି କିଛି ଦୂରରୁ ଭଗବାନ ମଧ୍ୟ କେତେ ଗୁଡ଼ିଏ ଜାଗାରେ ନମ୍ରତାର ସହ ନୀରବ ରହିଯାଆନ୍ତି କାହିଁକି ନା ସାମ୍ନା ପକ୍ଷ ଭିତରେ ଅହଙ୍କାର ଆସିଯିବ ଦେଖ ମୁଁ ଏମିତି କରିଦେଲି ଦେଖ ମୁଁ ଏମିତି କରିଦେଲି ତା ନିଜ ଅହଙ୍କାର ତାକୁ ହିଁ ନିଜେ ମାରିଦେବ ତ ସେଇଥିପାଇଁ ଆଜି ଆଉ ଗୋଟେ କଥା କହୁଛୁ ନା ଆମେ ସେଇ କଥାର ମଧ୍ୟ ଲକ୍ଷ୍ୟ କରିବା ଦେଖିଲେ ତ ଆଉ ତ ସେ ଜଳନ୍ଧରଙ୍କୁ ପାରି ହବନି ସେଇଥିପାଇଁ ଆଜି ଶିବ କ'ଣ କରିଛନ୍ତି ସଧିରେ ବିଜେ ଲୀଳାବତୀ କିର୍ଣ୍ଣରୀ ବୃନ୍ଦେ ବେଢ଼ିତନ୍ତି ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଅପୂର୍ବ ବେଶ ନବରଙ୍ଗେ କରନ୍ତି ଅଙ୍ଗ ଭଙ୍ଗୀ ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ ଗଭୀରତାନେ ଗୀତ ସ୍ୱରେ ମଙ୍ଗଳ ଜୟ ଶଙ୍ଖ ପୁରେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଆନନ୍ଦରେ ଗୀତ ବାଦ୍ୟ ବାଜୁଛି ଏବେଟେ ପାର୍ବତୀଙ୍କ ପାଖରେ ହେଲେ କ'ଣ ହବ ଶିବ ସମ୍ପଦ ପ୍ରାୟ ହୋଇ ଅସୁର ଶିବ ପାରେ ଯାଇ ପାର୍ବତୀ ଦାସୀମାନେ ଆସି ଥିଲେ ଯେ ସିଂହ ଦ୍ୱାରେ ବସି ଜୟ ଶବଦ ଶୁଣିବେଗେ ଉଠି ଚାହିଁଲେ ରାଜାମାର୍ଗେ ଦେଖିଲେ ବିଜେ ବିଶ୍ୱନାଥ
ଗୟସ ପୁଷ୍ପ ବୃଷ୍ଟିପଥ ପଶୁବାହାନେ ପଶୁପତି ଶିରେ ଧରାଇ ଫୁଲ ଛତି ଯୁବତୀ ଗଣେ ପାସେ ବେଢ଼ି ଆସନ୍ତି ପଟୁଆରେ ପଡ଼ି କେତେ ହେଁ ଦୂର ଶଙ୍ଖନାଦ ଶୁଭୁଛି ରଣ ଜୟବାଦ। ପ୍ରିୟ ସଜ୍ଜନ, ଏଠି ଗୋଟିଏ କଥା ହେଇଗଲା, ଅସୁର ମାୟାବୀ ଅସୁର ଜଳନ୍ଧର କ'ଣ କରିଛନ୍ତି? ଯୁଦ୍ଧ ଏପଟେ ଯୁଦ୍ଧ ଚାଲିଛି ଶିବଙ୍କ ସହିତ, କିନ୍ତୁ ମାୟାବୀ ଅସୁର ପ୍ରଭୁଙ୍କୁ ମଧ୍ୟ ମାୟା କରିକି ଏକ ଛଦ୍ମ ବେଶରେ ଶିବଙ୍କ ରୂପରେ ଯାଇକି ଯେମିତି ନନ୍ଦୀ ବୃନ୍ଦି ଯେମିତି ଶିବ ଯେଉଁ ପଟୁଆରରେ ଯାଆନ୍ତି ସେଇଭଳି ଆକାରରେ ଯାଇକି ଶିବଙ୍କର ସେ କୈଳାସ ପର୍ବତରେ ଯାଇକି ପହଞ୍ଚି ଯାଇଛନ୍ତି। ପାର୍ବତୀ ଦେଖି ଖୁସି ହେଇଯାଇଛନ୍ତି। ଏହାର ଅର୍ଥ ନୁହେଁ ଜଗତ ଜନନୀ ମା ଜାଣିପାରିନାହାନ୍ତି, ଜାଣୁଛନ୍ତି, କିନ୍ତୁ ଲୀଳା ପାଇଁ ଭଗବାନ ମଧ୍ୟ ଜାଣିଥିଲେ ମଧ୍ୟ ନୀରବ ରହିବାକୁ ପଡ଼ିଥାଏ। ତେଣୁ ପ୍ରିୟ ସଜ୍ଜନ, ଇଏ ମାୟାର ରୂପକୁ ଧରିକି ଗଲେ ଜଳନ୍ଧର, କିନ୍ତୁ ସେ ମାୟାଧର ତାଙ୍କ ଘରେ ଥାଇ କ'ଣ କରୁଛନ୍ତି? ଆସନ୍ତାକାଲି ସକାଳେ ଶ୍ରବଣ କରିବା ଏବଂ ଆମ ପରିବାର ଭିତରେ କାର୍ତ୍ତିକ ପ୍ରଭାତରେ ଆନନ୍ଦରେ କହିବା ଜୟ ରାଇ ଦାମୋଦର କାର୍ତ୍ତିକେ ଅଧୀଶ୍ୱର, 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 ଶିଶୁ ଅନନ୍ତ ସୁନ୍ଦର କାର୍ତ୍ତିକେ ଅଧୀଶ୍ୱର, ଶିଶୁ ଅନନ୍ତ ସୁନ୍ଦର କାର୍ତ୍ତିକେ ଅଧୀଶ୍ୱର, ଧବଳେଶ୍ୱର ସୁନ୍ଦର କାର୍ତ୍ତିକେ ଅଧୀଶ୍ୱର, ଧବଳେଶ୍ୱର ସୁନ୍ଦର କାର୍ତ୍ତିକେ ଅଧୀଶ୍ୱର, ଲିଙ୍ଗରାଜ ସୁନ୍ଦର କାର୍ତ୍ତିକେ ଅଧୀଶ୍ୱର, ଲିଙ୍ଗରାଜ ସୁନ୍ଦର କାର୍ତ୍ତିକେ ଅଧୀଶ୍ୱର, ହେ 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 ଦାମୋଦର ଏପାରି ସେ ପାରି ପାରି କର, ହେ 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 ଦାମୋଦର ଏପାରି ସେ ପାରି ପାରି କର, ହେ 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 ଦାମୋଦର ଏପାରି ସେ ପାରି ପାରି କର, ହେ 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 ଦାମୋଦର ଏପାରି ସେ ପାରି ପାରି କର, ହେ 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 ଦାମୋଦର ଏପାରି ସେ ପାରି ପାରି କର, ହେ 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 ଦାମୋଦର ଏପାରି ସେ ପାରି ପାରି କର।